ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି R K S presents YouTube channel. ଏହି ଚ୍ୟାନେଲ୍ ମାଧ୍ୟମରେ ଶୁଣିବା ସୁନ୍ଦର ଗପଟିଏ। ଗପଟିର ନାଁ ହେଉଛି ଈଶ୍ୱରଙ୍କ ଦଣ୍ଡ। ଚାଲନ୍ତୁ ଗପଟି ଶୁଣିନେବା। ରାମବାବୁଙ୍କୁ ତାଙ୍କ ପତ୍ନୀ କହିଲେ, ଦେଖ ଈଶ୍ୱରଙ୍କ ବିଚାର। ପଡ଼ିଶା ଘର ହରିବାବୁ ତାଙ୍କୁ ପକ୍ଷାଘାତ ରୋଗଗ୍ରସ୍ତ। ବାପାଙ୍କ ପ୍ରତି କେତେ ଅନ୍ୟାୟ ଅବିଚାର କରି ନଥିଲେ ସେ। ସେତିକିବେଳେ ଲୋକେ କହୁଥିଲେ, ଯେମିତି କରେ ସେମିତି ଫଳ ପାଏ। କେହି କେହି କହୁଥିଲେ, ହରିବାବୁଙ୍କ ଏକମାତ୍ର ପୁଅ ଯେତେବେଳେ ବଡ଼ ହେବ ସେ ବି ତା ବାପା ମା ପ୍ରତି ସମାନ ବ୍ୟବହାର ଦେଖାଇବ। ସମସ୍ତେ କହୁଥିଲେ, ପିଲା ବାପା ମାଙ୍କ ଆଚରଣରୁ ତ ସଂସ୍କାର ମିଳେ। କିନ୍ତୁ ଫଳ ପୂରା ବିପରୀତ। ହରିବାବୁଙ୍କ ପୁଅ ମାର୍ଜିତ ହେଲା। ଏବେ ବୃଦ୍ଧ ହରିବାବୁ ଯେତେବେଳେ ଶଯ୍ୟାଶାୟୀ, ଦେଖ ତାଙ୍କ ପୁଅ ଦିନରାତି ଭୁଲି କେମିତି ତାଙ୍କ ସେବା କରୁଛି। ସତରେ ଭଗବାନଙ୍କ ବିଚାର ଅଦ୍ଭୁତ। ରାମବାବୁ ଥିଲେ ଗୁଣୀ ଲୋକ। ସେ ଭଲମନ୍ଦ, ନ୍ୟାୟ ଅନ୍ୟାୟ କଥା ବୁଝନ୍ତି। ସେ ସ୍ତ୍ରୀଙ୍କୁ କହିଲେ, ହରିବାବୁଙ୍କୁ ଈଶ୍ୱର ଦଣ୍ଡ ଦେଇ ନାହାନ୍ତି ବୋଲି ଭାବୁଛ କାହିଁକି? ଯିଏ ଯେମିତି କରେ ତା ପ୍ରତି ସେମିତି ଫଳିବା ଉଚିତ ବୋଲି ବିଚାର କରିବା ହେଉଛି ଆମ ଭଳି ମଣିଷ ସୁଲଭ ବିଚାର ଓ ଦଣ୍ଡ ପ୍ରଦାନ ନୀତି। କିନ୍ତୁ ଈଶ୍ୱର କେତେ ଅଲଗା ବାଗରେ ଦଣ୍ଡ ଦିଅନ୍ତି। ମୁଁ ହରିବାବୁଙ୍କୁ ଦେଖି ଯାଇଥିଲି ସେତେବେଳେ ମୋତେ ଦେଖି ତାଙ୍କ ଆଖିରୁ ଲୁହ ବୋହିଗଲା। ଏବେ ପୁଅଠାରୁ ଏମିତି ସେବା ଯତ୍ନ ପାଇଲାବେଳେ ସେ ନିଜ ବାପାଙ୍କ ପ୍ରତି କରିଥିବା ଖରାପ ବ୍ୟବହାର ତାଙ୍କର ମନେ ପଡ଼ିଯାଉଛି। ତେଣୁ ସେ ଅହରହ ଅନୁତାପ ଅନଳରେ ଜଳୁଛନ୍ତି। ମୋ ହାତ ଧରି ପକେଇ ସେ କେବଳ କାନ୍ଦି ଚାଲିଲେ। ଶେଷରେ ଜୀବନରେ ଏମିତି ଜଳିପୋଡ଼ି ମରିବା ହେଉଛି ତ ଈଶ୍ୱରଙ୍କ ଦଣ୍ଡ। ଯଦି ଆପଣମାନଙ୍କୁ ଗପଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।